ଶହେ ଚଉବନ ଜଣ ଫଟୋଗ୍ରାଫରଙ୍କୁ ସୂର୍ଯ୍ୟମନ୍ଦିର ମନା ଦୀର୍ଘ ପଚିଶ ଦିନ ହେବ ଫଟୋଗ୍ରାଫରମାନେ ସୂର୍ଯ୍ୟମନ୍ଦିର ସାମ୍ନାରେ ଧାରଣାରେ ବସିଛନ୍ତି ଉଣେଇଶହ ଚଉରାଅଶୀ ମସିହାରୁ କୋଣାର୍କ ସୂର୍ଯ୍ୟମନ୍ଦିର ପରିସରରେ ଫଟୋଗ୍ରାଫି କରି ଶହେ ପଚାଶରୁ ଅଧିକ ଫଟୋଗ୍ରାଫର ତାଙ୍କର ପରିବାର ଭରଣପୋଷଣ କରିଆସୁଥିଲେ କିନ୍ତୁ ଗତ ଜୁନ୍ ବାଇଶ ତାରିଖରେ ହଠାତ୍ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଶହେ ଚଉବନ ଜଣ ଫଟୋଗ୍ରାଫରଙ୍କୁ ମନ୍ଦିର ଭିତରେ ଫଟୋଗ୍ରାଫି କରିବାକୁ ବାରଣ କରିଥିଲେ

ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ସାମ୍ନାରେ ଦୀର୍ଘ ପଚିଶ ଦିନ ହେବ ସୂର୍ଯ୍ୟ ମନ୍ଦିର ପରିସର ଭିତରେ ଯେଉଁ ଫଟୋଗ୍ରାଫରରୁ ଯାଆନ୍ତି ଏବଂ ଫଟୋଗ୍ରାଫି କରନ୍ତି ସେମାନେ ଧାରଣାରେ ବସିଛନ୍ତି ଧାରଣାରେ ବସିବାର ଉଦ୍ଦେଶ୍ୟ ରହୁଛି ଯେ କି ତାଙ୍କ ପୂର୍ବପୁରୁଷମାନେ ଉଣେଇଶହ ଚଉରାଅଶୀ ମସିହା ଠାରୁ ଏଇ କୋଣାୟକ ସୂର୍ଯ୍ୟ ମନ୍ଦିରରେ ଫଟୋଗ୍ରାଫି କରି ଆସୁଥିଲେ ଏବଂ ପେଟପାଟଣା ସେମାନେ ଏଇ ଫଟୋଗ୍ରାଫି ଦ୍ଵାରା ଭରଣ ପୂରଣ କରୁଥିଲେ କିନ୍ତୁ ଶହେ ଚଉବନ ଜଣ ଫଟୋଗ୍ରାଫର ବର୍ତ୍ତମାନ ସିଏ ବର୍ତ୍ତମାନ ଧାରଣାରେ ବସିଛନ୍ତି କିନ୍ତୁ ଆଜିକି ପଚିଶ ଦିନ ହେଲାଣି କୌଣସି କର୍ତ୍ତୃପକ୍ଷ ତାଙ୍କ ପାଖକୁ ଆସିନାହାନ୍ତି ସିଧାସଳଖ ଯିବା ତାଙ୍କର ପ୍ରତିକ୍ରିୟା ନେବା କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ ଏବଂ କେଉଁଥିପାଇଁ ସେମାନେ ଏଠି ବସିଛନ୍ତି କ'ଣ କହିବେ ଆଜ୍ଞା ତେଣୁ ଆପଣ କ'ଣ କହିବେ ବର୍ତ୍ତମାନ ଆପଣ ମଧ୍ୟ ଏଇଥିରେ ସାମିଲ ହୋଇଛନ୍ତି ପଚିଶ ଦିନ ହେଲାଣି ବର୍ତ୍ତମାନ ଖରା ବର୍ଷାରେ আপোনাৰ এই পঢ়ি ধাৰণা কৰোঁ কেক আছিলে নাই আজি আমি ক' কৰিব যা গুৰি কৰোঁ আজি কেম কথা শুনো নহয় গোটেই কথা কওঁ কণ্টেনমেণ্ট লাগি চাৰ কণ্টেনমেণ্ট আমি ক'ত জানিছোঁ আমি টুৰিষ্ট মানৰ সেইবা কৰি দা ইনকে আমি পিছ আমি চলু আজি আজি নহয় আজিকালি চালিছ বৰষুণ আমি এতিয়া কৰোঁ আমাৰ দাবী ৰখিছোঁ আপুনি দাবী গোটেই ৰখিছোঁ আমি যেতিয়া আমাৰ দানা পাণি আজি আমি নকবো চৰকাৰে সেইকেই কৰোঁ আমাৰ এ আই চিকি এতিয়া আপত্তি আছে নাই আজি যদি এ এছ আই আপোনাৰ কথা নশে তে আপোনাৰ ক' কৰিব আমি আজি কণ কৰিব গণ ধাৰণাৰে বচিব आ आऊण करू जे किती दिन को नजर रास्ता आम्ही रास्ता रास्ताघाट बंद करू कोणारक बंद करू सबू काम आम्ही करू पेटप पे करू आम्ही पिला जो केम चलू आज गोटे फाळरे समुद्र आज्ञा गोटे फाळर बाली एटे किती नाही आता कं की सर कोण कहब हा मी सर गरू आम्ही ये मंदिर कुणी मोर मार जण परिवार बार जण परिवार मी निर्वाह करू मंदिर कुणी मी पक्षपोषण करुली आम्ही कण अपराध कलुजे आम आज पचिस दिन होला मो परिवार भित्र खाइ मिलुन लास्ट बेला आउँ कि सरकार जिम्मी आमको न्याय नदेवे एटि म किरासिन तल पके ढालि मो पि छुवा मरबि है त मरबि आउन किबार सरकार सरकारको अब अनुरोध गर्छु आमु ଦେଖନ୍ତୁ ଦୁଃଖ ଭରା କାହାଣୀ ଏ କେମିତି ଦୁଃଖ ଭରାରେ ସେ କହୁଛନ୍ତି ଯେ କି ଉଣେଇଶହ ଚଉରାଅଶୀ ମସିହାରୁ ତାଙ୍କ ପୂର୍ବପୁରୁଷମାନେ ଏହି କୋଣାର୍କ ମନ୍ଦିରରେ ଫଟୋଗ୍ରାଫି କରି ତାଙ୍କର ଚଳୁଥିଲେ ଏବଂ ସେମାନେ ମଧ୍ୟ ତାଙ୍କ ପୂର୍ବପୁରୁଷ ଅନୁସାରେ ଏମାନେ ବି ଚଳୁଛନ୍ତି କିନ୍ତୁ ହଠାତ୍ ଏଏସ୍ଆଇର ଏପରି ଡିସିସନ୍ ଯେ କି ମାତ୍ର ଦଶ ଜଣଙ୍କୁ ଫଟୋଗ୍ରାଫି କରିବାକୁ ଛଡ଼ାଯିବ ଏବଂ ଯେଉଁ ଶହେ ଚଉବନ ଜଣଙ୍କୁ ବାଦ୍ ପଡ଼ିବ ନିଶ୍ଚିତ ରୂପେ କହିବାକୁ ଗଲେ ଏଠି ପ୍ରଶାସନ ତରଫରୁ ଏଠି ପଦକ୍ଷେପ ନ ଦରକାର ନେବା ଦରକାର କିପରି ଏ ଫଟୋଗ୍ରାଫିମାନେ ପୁଣି ପୁନଃ ଫଟୋଗ୍ରାଫ କରିବେ ଏବଂ ତାଙ୍କ ପରିବାର କିପରି ଭରଣ ପୋଷଣ କରାଯିବ ଏଥିପ୍ରତି ଏଏସ୍ଆଇ କର୍ତ୍ତୃପକ୍ଷ ଧ୍ୟାନ ଦେବା ନଚେତ୍ ନାହିଁ ଏ ଯେଉଁ ଫଟୋଗ୍ରାଫରମାନେ ଅଛନ୍ତି ସେମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ସାମ୍ନାରୁ ମିଲନ ମହାନ୍ତି ନ୍ୟୁଜ୍ ସେଭେନ୍